ବୋ ଆଗ ଭାସି ଯିବାର କଥାରେ ବୁଆ ମୁଠି ଠକୁଛୁ କାରେ ମତେ ତୁଇ ତୋର କଥା ମତେ ଟିକେ ବି ସଦ ନି ଲାଗବା ୟୁଟ୍ୟୁବରେ ବାହାରୁଛିବୁ ଯଦି ବି ୟୁଟ୍ୟୁବରେ ବାହାରୁଥିବା ହେଲା ତୋର ଆଖିଟା ପଜାଣ ଲାଗିଥିବା ମୁଁ ତୁ ଦେଖିନି ପାରୁଥିବୁ ନାଇଁ ମୁଁ ତୋର ଖାଲି ଆଖିଟା ଆଗାଡ଼େ ଅଛେ ତୁ ସବୁ ଦେଖୁଛୁ ଠିକ୍ ଅଛେ ହେନ୍ତା ବୋଲେ ଘରକେ ଚାଲ ଦେଖମା କାଇଚରେ ମୁଠି ଜାଣି କହୁଥିଲୁ ଭିଡ଼ିଓ ଟିକେ ଲଗା ତ ଦେଖମା ଓଏ ମୋ ଦାଦା ମୁଇଁ କାଣା ଠକୁଛେ କେ ଏ ଦେଖ ଯଦି ସଦ ନି ଲାଗବାର ବେଲେ ଭିଡ଼ିଓଟା ହେଲେ ଦେଖି ପକା ସଡ଼କ ଦୁର୍ଘଟଣାରେ ଚୁନି ବଗର୍ତ୍ତୀଙ୍କ ଦେହ ଗଭୀର ଆଘାତ ସୋନପୁର ହସ୍ପିଟାଲରୁ ବଲାଙ୍ଗୀର ହସ୍ପିଟାଲକୁ ରେଫର କଲେ ଡକ୍ଟର ବଲାଙ୍ଗୀର ହସ୍ପିଟାଲରେ ତିନି ଚାରି ଦିନ ଚିକିତ୍ସା ହେବା ପରେ ପୁଣି ବିଗିଡ଼ିଗଲା ଶରୀର Thank you.